ଜାନୁଆରୀ 24 ତାରିଖରେ ସମ୍ପର୍କ ଅନୁଷ୍ଠାନ ତରଫରୁ ସରକାରୀ ମହିଳା ମହାବିଦ୍ୟାଳୟ ପୁରୀ ପରିସରରେ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ସହାୟତାରେ ଜାତୀୟ ଶିଶୁ କନ୍ୟା ଦିବସ 2026 ଉତ୍ସାହ ଓ ସଚେତନତାର ସହିତ ପାଳନ କରାଯାଇଛି। ଶିଶୁ କନ୍ୟାଙ୍କ ଶିକ୍ଷା, ସୁରକ୍ଷା, ସ୍ୱାବଲମ୍ବନ, ସମ୍ମାନ ଓ ସଶକ୍ତିକରଣକୁ କେନ୍ଦ୍ର କରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ, ସମାଜସେବୀ ଓ ଛାତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଉଦ୍ଘାଟନ କରାଯାଇଥିଲା। ପରେ ସମୂହ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଅତିଥି ପରିଚୟ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ରାକେଶ ମିଶ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ମିତା ସାହୁ ସ୍ୱାଗତ ଭାଷଣରେ ଦେଇ କହିଥିଲେ ଯେ ଶିଶୁ କନ୍ୟାମାନେ କେବଳ ଆଗାମୀ ପିଢ଼ି ନୁହେଁ, ସେମାନେ ବର୍ତ୍ତମାନର ସାମାଜିକ ପରିବର୍ତ୍ତନର ମୁଖ୍ୟ ଶକ୍ତି। ସେ କହିଥିଲେ ଯେ ଶିକ୍ଷା ଓ ସୁରକ୍ଷା ମାଧ୍ୟମରେ ମାତ୍ର ଏକ ସୁସ୍ଥ ସମାଜ ଗଠନ ସମ୍ଭବ। ସମ୍ପର୍କ ସଂଗଠନ ସମ୍ପର୍କରେ ଆଲୋଚନା କରି ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ କହିଥିଲେ ଯେ ସମ୍ପର୍କ ଦୀର୍ଘଦିନ ଧରି ଶିଶୁ, ମହିଳା ଓ ଯୁବମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ କାମ କରିଆସୁଛି। ସମାଜରୁ ବାଲ୍ୟ ବିବାହ, ଲିଙ୍ଗ ଭେଦଭାବ ଓ ହିଂସା ଦୂର କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ଚଳିତ ବର୍ଷ 25,000 ଛାତ୍ର ଛାତ୍ରୀଙ୍କୁ ସାଇବର ସୁରକ୍ଷା, ଡିଜିଟାଲ ଲିଟରାସି ସମ୍ପର୍କରେ ଦକ୍ଷ କରିବାର ଲକ୍ଷ୍ୟ ରହିଛି ବୋଲି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଆଜିର ଛାତ୍ରୀ ଅତିଥି ବୈଷ୍ଣବୀ ବେହେରା ଅତିଥି ଭାବେ ମଞ୍ଚ ମଣ୍ଡନ କରିଥିବା ବେଳେ ଉପସ୍ଥିତ ସମସ୍ତଙ୍କୁ ବାଲ୍ୟ ବିବାହ ନିରୋଧ ଶପଥ ପାଠ କରାଇଥିଲେ। ଭାରତ ବିକାଶ ପରିଷଦ ମହିଳା ସହଭାଗିତାର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଶ୍ରୀମତୀ ସୁପ୍ରୀତି ରଥ ଉପସ୍ଥିତ ସମସ୍ତଙ୍କୁ ସ୍ୱଦେଶୀ ବସ୍ତୁ ବ୍ୟବହାରର ଶପଥ ପାଠ କରାଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଶିଶୁ ଅଧିକାର ଆଇନ, ସରକାରୀ ଯୋଜନା ଓ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ଶ୍ରୀମତୀ ସୁଜାତା ନାୟକ ଯୋଗଦେଇ ତାଙ୍କ ଅଭିଭାଷଣରେ ଶିଶୁ କନ୍ୟାଙ୍କ ସମସ୍ୟା, ଆଇନଗତ ସହାୟତା ଓ ସଚେତନତାର ଗୁରୁତ୍ୱ ଉପରେ ଜୋର ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗର ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ସାଇବର ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଡିଜିଟାଲ ଯୁଗରେ ସାଇବର ସୁରକ୍ଷା ଓ ସଚେତନତାର ଆବଶ୍ୟକତା ବିଷୟରେ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଭାରତ ବିକାଶ ପରିଷଦର ଶ୍ରୀ ଜଗନ୍ନାଥ ଧାମ ଶାଖାର ଅଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତି, ଜୟନ୍ତୀ ମହାପାତ୍ର, ନଳିନୀ ପ୍ରଭା ମଲ୍ଲିକ, କିଶୋର ପଟ୍ଟନାୟକ, ରମାକାନ୍ତ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମ୍ପର୍କର ରୋଜାଲିନ ମିଶ୍ର ଧନ୍ୟବାଦ ଜ୍ଞାପନ ପରେ ଜାତୀୟ ସଙ୍ଗୀତ ଗାନ ସହ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ଶୁଭ ଶର୍ମା, ରାକେଶ ସେଠୀ, ବିଶ୍ୱଜିତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।